ଷ୍ଟାଟିକ୍ ପାର୍ଟରେ ଆମେ ଦେଖିବା ଆଜି ଗୋଟେ କନସେପ୍ଟ ଯେଉଁଟାକି ଆମେ କହୁଛୁ କ'ଣ ନା ମନସବଦାରୀ ସିଷ୍ଟମ୍। ଆକ୍ଚୁଆଲି ମନସବଦାରୀ ସିଷ୍ଟମ୍ କ'ଣ ନା ମନସବଦାରୀ ସିଷ୍ଟମ୍ ହେଉଛି ଆପଣଙ୍କର ଗୋଟେ ବ୍ୟୁରୋକ୍ରାଟିକ୍ ସିଷ୍ଟମ୍, ଯେମିତି ଅଫିସରମାନେ ରହନ୍ତି ବିଭିନ୍ନ ପ୍ରକାର ପ୍ରଶାସନିକ ଅଫିସରମାନେ ଅଫିସକୁ ମାନେ ସରକାରକୁ ଚଲାଇବା ପାଇଁ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ରହନ୍ତି ସେଭଳିଆ ଗୋଟେ ବ୍ୟୁରୋକ୍ରାଟିକ୍ ସିଷ୍ଟମ୍ ଥିଲା ଯେଉଁଟାକି ରାଙ୍କିଂ ଆଣ୍ଡ ଗ୍ରେଡ଼ିଂ ଗୋଟେ ଗଭର୍ଣ୍ଣମେଣ୍ଟର ଥିଲା। ତାଙ୍କୁ ଗୋଟେ ରାଙ୍କ ଦିଆହେଉଥିଲା ଅଫିସରମାନଙ୍କୁ, କେତେବେଳେ ନା ମୋଗଲ ଏମ୍ପାୟାର୍ରେ, ଯାନି ମୋଗଲ ଏମ୍ପାୟାର୍ ତାଙ୍କୁ ଗୋଟେ ଗ୍ରେଡ଼ିଂ ଦିଆହେଉଥିଲା ବା ରାଙ୍କ ଦିଆହେଉଥିଲା ମନସବଦାରୀ। ଇଏ ପିଲାମାନେ କ'ଣ, ଇଟ୍ ୱାଜ୍ ଏ ସିଭିଲ୍ ଆଣ୍ଡ ମିଲିଟାରୀ ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍, ଯାନି ସିଭିଲ ସାଧାରଣ ଏବଂ ଯେଉଁ ମିଲିଟାରୀ ସାମରିକ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍କୁ ଚଲାଇବା ପାଇଁ ୟାକୁ ମୋଗଲ ଏମ୍ପରର ଆକବର ଆକୁ 1571 ଆକୁ କ'ଣ କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମନସବଦାରୀ ସିଷ୍ଟମ୍। ଏଇ ଯେଉଁ ମନସବର ଅର୍ଥ, ଇଏ ହେଉଛି ଗୋଟେ ଆରବିକ୍ ୱାର୍ଡ଼ ଯାହାର ଅର୍ଥ ହେଉଛି ରାଙ୍କ ବା ପୋଜିସନ୍, ଠିକ୍ ଅଛି। ଯଦି ଆମେ ଦେଖିବା ଏଇ ଯେଉଁ ସିଷ୍ଟମ୍ ଆଜାଇନ୍ ହୋଇଥିଲା ଇଚ୍ ଅଫିସିଆଲ ଏ ରାଙ୍କ, ପ୍ରତ୍ୟେକ ଅଫିସରଙ୍କୁ ଗୋଟେ ରାଙ୍କ ଦିଆହେଉଥିଲା ବା ଯାହାକୁ ଆମେ ମନସବ କହୁଥିଲେ, କେଉଁ ଅନୁସାରେ ବେସ୍ଡ ଅନ୍ ଦର ମିଲିଟାରୀ ସ୍କିଲ୍ ଆଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ ଆବିଲିଟିସ୍, ତାହାର ଯେଉଁ ମିଲିଟାରୀ ସ୍କିଲ୍ ଅଛି, ଯୁଦ୍ଧଫୁଦ୍ଧ କରିବାର କୌଶଳ ଏବଂ ଶାସନ ପ୍ରଶାସନକୁ ଚଲାଇବାର ଆବିଲିଟି ଅନୁସାରେ ତାଙ୍କୁ ରାଙ୍କ ଦିଆଯାଉଥିଲା। ତ ରାଙ୍କ ଡିଟରମାଇନ୍ କରୁଥିଲା ଅଫିସିଆଲ୍ସ, ସେଇ ରାଙ୍କ ଅନୁସାରେ ତାଙ୍କୁ ତାଙ୍କର ଦରମା, ତାଙ୍କର ଷ୍ଟାଟସ୍ ଆଣ୍ଡ ନମ୍ବର ଅଫ୍ ଟ୍ରୁପ୍ସ ଦେ ଓୟାର ରିକ୍ୱାର୍ଡ଼ ଟୁ ମେଣ୍ଟେନ୍, ଏବଂ ତାଙ୍କୁ ଯାହାର ରାଙ୍କ ଯେତେ ଅଧିକ ହେବ ସେହି ଅନୁସାରେ ତାକୁ ପଇସା ଦିଆହେଉଥିଲା, ତାକୁ ଷ୍ଟାଟସ୍ ଦିଆହେଉଥିଲା, ଏବଂ ସେହି ଅନୁସାରେ ତାକୁ ବିଭିନ୍ନ ପ୍ରକାର ଟ୍ରୁପ୍ ବା ଟ୍ରୁପ୍ ମାନେ ସେଇ ଯେଉଁ ତାଙ୍କର ସୈନ୍ୟବାହିନୀକୁ ମେଣ୍ଟେନ୍ କରିବା ପାଇଁ ତାକୁ ସୁଯୋଗ ମିଳୁଥିଲା। ଆଉ ଯେଉଁ ରାଙ୍କ ଆପଣଙ୍କର ପ୍ଲେନ୍ କମାଣ୍ଡର୍ସ ଠାରୁ ଆପଣଙ୍କର 10 କମାଣ୍ଡରଠୁ ଆରମ୍ଭ କରି 10,000 କମାଣ୍ଡର ପର୍ଯ୍ୟନ୍ତ ଥିଲା। ହାଇଏଷ୍ଟ ରାଙ୍କ ଯେଉଁମାନେ ନୋବଲ୍ସ ଥିଲେ ତାଙ୍କର 5,000 ଆପଣଙ୍କର ଥିଲା ରାଙ୍କ, ବଟ୍ ୱାଜ୍ ରେଜ୍ଡ ଫ୍ରମ୍ 7,000କୁ ବଢ଼ିଥିଲା ପିଲାମାନେ ଏଣ୍ଡ ଅଫ୍ ଆକବର୍ସ ରେନ୍। ଆକ୍ଚୁଆଲି ଯେଉଁମାନେ ହାଇଏଷ୍ଟ ରାଙ୍କ ଆପଣଙ୍କର ଥିଲେ ନୋବଲ୍ସ ମାନେ ତାଙ୍କୁ 5,000 ମିଳୁଥିଲା, ବଟ୍ ଯେତେବେଳେ ପିଲାମାନେ ଆକବରଙ୍କର ଶାସନ ସରି ସରି ଆସୁଥିଲା, ଏଠି ରେନ୍ ମାନେ ଆକବରଙ୍କର ଶାସନ ସରି ସରି ଆସୁଥିଲା ଏଣ୍ଡ ଆଡ଼କୁ, ତାଙ୍କୁ 7,000 ମିଳିଲା ଟୁ ଆର୍ଟ ଦ ଏଣ୍ଡ ଅଫ୍ ଆକବର୍ସ ରେନ୍। ପ୍ରିନ୍ସ ଅଫ୍ ଦ ବ୍ଲଡ୍ ୱେର୍ ଆଜାଇନ୍ ହାୟର ରାଙ୍କ, ଯେଉଁମାନେ ପ୍ରିନ୍ସ ଅଫ୍ ଦ ବ୍ଲଡ୍ ମାନେ ରାଜା ରାଜାଙ୍କର ଯେଉଁ ରକ୍ତ ସମ୍ପର୍କ ଯେଉଁମାନେ ବି ଥିଲେ, ଯେଉଁମାନେ ପୁଅ ହେଲା ପୁତ୍ର ହେଲା, ଏମାନଙ୍କୁ ହାୟର ରାଙ୍କ ମିଳୁଥିଲା। ମନସବଦାର ୱେର୍ ରିକ୍ୱାର୍ଡ଼ ଟୁ ମେଣ୍ଟେନ୍, ଯେଉଁମାନେ ମନସବଦାର ରହୁଥିଲେ ସେମାନଙ୍କର ସେମାନେ ରିକ୍ୱାର୍ଡ଼ ବା ସେମାନେ ମେଣ୍ଟେନ୍ କରୁଥିଲେ କ'ଣ, ସ୍ପେସିଫାଏଡ୍ ନମ୍ବର ଅଫ୍ ହର୍ସ, କିଛି ତାଙ୍କୁ ଘୋଡ଼ା ଦିଆହେଉଥିଲା, କିଛି ହାତୀ ଦିଆହେଉଥିଲା ଏବଂ କିଛି ଇକ୍ୱିପମେଣ୍ଟ ଦିଆହେଉଥିଲା, ସେ ତା'ର ରକ୍ଷଣାବେକ୍ଷଣ କରୁଥିଲେ। ଆଣ୍ଡ ଦେ ୱେର୍ ଅଲସୋ ଲାଇବଲ୍ ଟୁ ଦ ଟ୍ରାନ୍ସପୋର୍ଟ ବିଟୁଇନ୍ ଦ ସିଭିଲ୍ ଆଣ୍ଡ ମିଲିଟାରୀ ବ୍ରାଞ୍ଚେସ୍ ଅଫ୍ ଦ ଆଡ଼ମିନିଷ୍ଟ୍ରେସନ୍, ୟାନି ପ୍ରଶାସନ ଭିତରେ ସିଭିଲରୁ ନେଇକି ଆର୍ମିରେ, ଆର୍ମିରୁ ନେଇକି ସିଭିଲ, ଏଇଭଳିଆ ତାଙ୍କ ଭିତରେ ଟ୍ରାନ୍ସଫର୍ ମଧ୍ୟ ହେଉଥିଲା। ୟାନି ଆମେ ବୁଝିଗଲେ ଗୋଟିଏ ମନସବଦାର ସିଷ୍ଟମ୍ କଥା ପୁରା ବୁଝିଗଲେ। ଥ୍ୟାଙ୍କ ୟୁ, ଗଡ୍ ବ୍ଲେସ୍ ୟୁ ଅଲ୍।